ଗାଜର ଉପମା ଚାଲନ୍ତୁ ବନେଇବା ବିନା ପିଆଜ ରସୁଣରେ ଗାଜର ଉପମା। ଆମ ଘରେ କିଛି ଦିନ ହେଲାଣି ବହୁତ ସାରା ଗାଜର ଥିଲା। ମୁଁ ଭାବିଲି କି ଚାଲନ୍ତୁ ଆଜି ସେୟାର କରିଦେବି ଆପଣଙ୍କୁ ଗାଜରର ଉପମାର ରେସିପି। ମୁଁ ଆଗ କିଛି ସୁଜିକୁ ଭଲ ଭାବରେ ଭାଜିଦେଲି। ତାପରେ ଏଇଠି କଡ଼େଇରେ ତେଲ ନେଲି, ଆଉ ପଞ୍ଚ ଫୁଟଣ ପକେଇଲି, ଲଙ୍କା ପକେଇଲି, ଭୃସୁଙ୍ଗା ପତ୍ର ପକେଇଲି, ଆଉ ନଡ଼ିଆ କୋରା ହେଇଥିବା ପକେଇଲି। ତାପରେ ଗାଜର ପକେଇଲି, ଟମାଟୋ ପକେଇଲି। ଟମାଟୋ ଆମର ଟିକେ କଞ୍ଚା ଥିଲା, ତ ସେଇ ଟମାଟୋକୁ ଆଡ଼୍ କରିଲି। ଲୁଣ ହଳଦୀ ପକେଇକି ତାକୁ ଗୋଟେ ଗ୍ଲାସ୍ ପାଣି ଦେଇକି ଭଲ ଭାବରେ ଫୁଟେଇ ଦେଇ ସାରିଲା ପରେ ସୁଜିକୁ ଆଡ଼୍ କରିଦେଲି। ଭଜା ହେଇଥିବା ସୁଜିକୁ ମୁଁ ସେଥିରେ ଆଡ଼୍ କରିଦେଲି। ଯେ ପର୍ଯ୍ୟନ୍ତ ଭଲ ଭାବରେ ନ ମିକ୍ସ ହେଇଛି ସେ ପର୍ଯ୍ୟନ୍ତ ତାକୁ ଭାଜି ଦେଇଥିଲି। ତାପରେ ହେଇଯାଇଥିଲା ମୋର ଗାଜରର ଉପମା।